ବିବାହର ଆଠ ମାସ ପରେ ହାତ ଛାଡ଼ିଦେଲା ସ୍ୱାମୀ। ନ୍ୟାୟ ପାଇଁ ଏବେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସ୍ତ୍ରୀ। ବାରମ୍ବାର ଗୁହାରି ପରେ ବି ମିଳୁନି ନ୍ୟାୟ। ପ୍ରଥମେ ସ୍ୱାମୀଙ୍କଠାରୁ ମିଳିଲା ପ୍ରତାରଣା, ପରେ ପୋଲିସଠାରୁ ନ୍ୟାୟ ନ ପାଇ ଏବେ ନିରାଶା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ଜୟଘଣ୍ଟ ଗ୍ରାମର ଅଞ୍ଜଳି ବାଙ୍କ କ୍ଷେତ୍ରରେ। ଅଞ୍ଜଳିଙ୍କ ସ୍ୱାମୀ ଅନ୍ୟ ଝିଅ ସହ ଫେରାର ହୋଇଯାଇଥିବାର ଅଭିଯୋଗ ସେ ଆଣିଛନ୍ତି। ସ୍ୱାମୀ ନିଖୋଜ ହୋଇ ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଅଞ୍ଜଳିଙ୍କୁ ପୋଲିସ ଫେରାଇ ଦେଉଥିବା ଅଭିଯୋଗ ହୋଇଛି। ପ୍ରଥମେ ସ୍ୱାମୀ ଠକିଦେଲେ, ଆଉ ଏବେ ପୋଲିସ ଠକୁଛି। ଏପରିକି ନ୍ୟାୟ ଦେବା ବଦଳରେ ପୋଲିସ ଶ୍ୱଶୁର ଘରୁ ସମସ୍ତ ଜିନିଷ ଆଣି ମା ଘରକୁ ଫେରିଯିବାକୁ ପରାମର୍ଶ ଦେଉଛି। ଏକ ତାରିଖ 5 ମାସ 2019 ଫାର୍ଷ୍ଟରୁ ଡେଢ ମାସ ମୁଁ ତାଙ୍କ ସାଙ୍ଗେ ରହିଲି, ଲେଉଟେନ୍ ଆଇଲି ଆରୁ ଦିନାଦୁ ଗଲା। ତାପରେ ସେ ଟୁକେଲ ସାଙ୍ଗେ ଧରିକି ସେ ଟୁକେଲକେ ପଲାଲି। ତାଙ୍କ ଦାଦା ଖୋଜିକରି ଆଣିକରି ଫେରି ହେନ୍ତା 3 ମାସ କି 2 ମାସ ଭିତରେ ରଖିଛନ୍, ଆଉ ଫେରି ତାକୁ ଧରିକରି ପଲେଇଛନ୍। ମୁଇଁ ଧମାନ କେହି ଧମାନ ମ୍ୟାଡ଼ାମ ଖାଲି ଲକଡାଉନ ବୋଲୁଛେ, ମୋତେ ନିଏ ନା ମ୍ୟାଡ଼ାମ, ମୋତେ ନିଏ ଦରକାର। ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ଜୟଘଣ୍ଟ ଗ୍ରାମର ଅଞ୍ଜଳି ବାଗ ଗତ ବର୍ଷ ମେ ମାସରେ ନିକଟସ୍ଥ ଶଙ୍ଖଳା ଗ୍ରାମର ହେମନ୍ତ ସେଠଙ୍କୁ ବାହା ହୋଇଥିଲେ। ପରେ ହେମନ୍ତ ସ୍ତ୍ରୀକୁ ଯୌତୁକ ନିର୍ଯାତନା ଦେବା ସହ ଅନେକ ଥର ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଅଞ୍ଜଳି। ଏମିତିକି ଅଞ୍ଜଳି ନିଜ ଶାଶୁ ଶ୍ୱଶୁରକୁ ଏକଥା ଜଣାଇଥିଲେ ମଧ୍ୟ ଘର କଥା ପଦାରେ ପଡ଼ିଯିବା ଭୟରେ ସେମାନେ ଅଞ୍ଜଳିକୁ ଚୁପ୍ ରହିବାକୁ ତାଗିଦ କରିଛନ୍ତି। କିନ୍ତୁ ଗତ ମାର୍ଚ୍ଚ ମାସରେ ହେମନ୍ତ ଅଞ୍ଜଳିକୁ ନିଜ ମା ପାଖରେ ଜୋର ଜବରଦସ୍ତ ଛାଡ଼ିଦେବା ସହ ଆଉ କେଉଁ ଝିଅ ସହ ଫେରାର ହୋଇଯାଇଥିଲେ। ଏନେଇ ଅଞ୍ଜଳି ପରିବାର ସହ ଧମା ଥାନାରେ ଅଭିଯୋଗ କରିଥିଲେ। ଅଞ୍ଜଳି ଧମା ଥାନା ଅଧିକାରୀଙ୍କ ପାଖରୁ ନିରାଶ ହେବା ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଏସ୍ପିଙ୍କ ପାଖରୁ ମଧ୍ୟ ସନ୍ତୁଷ୍ଟ ଜବାବ ମିଳିପାରି ନାହିଁ। ହଁ, ପହଲା ସେ ମୋର ଝିଅ ଠକଲା ଠକଲା ବୋଲି ପୋଲିସ ଗଲେ ଠକଲା ବୋଲେ ଆମେ କାହାର ନିକି ଆର ଯିମୁ ବୋଲେ ସେନକା ମୋର ଛୁଆ ଏନ କାନୁଥିବା ଆରୁ ଆମେ ମା ବୁଆ ଦେଖୁଥିମୁ କା କହ କାଣା ଚାହୁଁଛୁ ସେ ତାକେ ଆସୁ ପିଲା ଆରୁ ତାର ମନ ନାଇଁନ ବୋଲେ ମୋର ଝିଅକେ ଲେଖିଦେଉ ଯେ ଛାଡ଼ିଦେଉ ଆର ସେ ଝିଅ ଆଡ଼େ ଗଲେ ଗଲେ ଆମର ଆର ଫରକ ନାହିଁ। ତେବେ ଜଣେ ମହିଳା ନିଜର ସିନ୍ଦୁର ପାଇଁ ଏ ଥାନାରୁ ସେ ଥାନା ଦ୍ୱାରସ୍ଥ ହେଉଛନ୍ତି, ହେଲେ କାହିଁକି ପୋଲିସ ହେମନ୍ତଙ୍କୁ ନ ଖୋଜି ବିଭିନ୍ନ ଆଳ ଦେଖାଉଛି ତାହାକୁ ନେଇ ପ୍ରଶ୍ନ ଉଠିଛି। ସମ୍ବଲପୁରର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।